ବିଭିନ୍ନ ରାଇସ୍ ମିଲ୍ ଗାଡ଼ିକୁ ସରକାରୀ ନିୟମ ଅନୁସାରେ ମଣ୍ଡିରୁ ଧାନ କିଣିବାକୁ ଚୟନ ପରେ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ସକାଳ ହେଲେ ମିଲ୍ ଆଗରେ ଛିଡ଼ା ହେଉଛି ଶହ ଶହ ଟ୍ରିପ୍ ଧାନ ଲୋଡ଼ୁଥିବା ଟ୍ରାକ୍ଟର। ଚାଷୀଙ୍କୁ ମିଲର୍ମାନେ ନିଜସ୍ୱ ଗାଡ଼ି ଏବଂ ନିଜସ୍ୱ ଖର୍ଚ୍ଚରେ ଧାନ ଆଣିବାର ବ୍ୟବସ୍ଥା ରହିଥିବା ବେଳେ ମିଲ୍ ଆଗରେ ଏହି ଗାଡ଼ି ଗାଡ଼ି ଧାନ କାହାର, କିଏ ଓ କାହିଁକି ମିଲ୍ ଆଗରେ ଧାନ ନେଇ ପହଞ୍ଚୁଛନ୍ତି? ଏ ଚିତ୍ର ସୋରୋ ତଳନଗରଠାରେ ଥିବା ପୂଜା ରାଇସ୍ ମିଲ୍ର। ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ଏ ଗାଡ଼ିରେ ଥିବା ଧାନ ସମବାୟ ସମିତିରୁ ଆସିଥିବା ଗାଡ଼ି ଡ୍ରାଇଭର କହୁଛନ୍ତି, କିନ୍ତୁ ମିଲ୍ ମାଲିକ କହୁଛନ୍ତି ଭିନ୍ନ କଥା। ଶୁଣନ୍ତୁ କ'ଣ କହୁଛନ୍ତି ମିଲର୍। ଚାଷୀ କହିଲେ, ଆପଣଙ୍କର ପିଲା କହିଲେ, ଚାଷୀ ଯେ କହିଛି ତମକୁ ତାକୁ ଧରିକି ମୋ ପାଖକୁ ଆଣ, ଏ ସବୁ ଫ୍ରି ସେଲ୍ ଧାନ ହେଲା। ଆଚ୍ଛା, ଏଟା ଫ୍ରି ସେଲ୍ ଆମର ଏଟା ବ୍ୟକ୍ତିଗତ ଚାଷୀ ଯେଉଁଟା ସୋସାଇଟି ମଣ୍ଡି ସେ ସୋସାଇଟି ଯାଇ ପଚାର ହେଲା, ବଡ଼ ପୋଖରୀ ସୋସାଇଟି କେମିତି ଭଡ଼ା ନେଇକି ଆସିଛି ମୁଁ, ଏଟା 170 ବ୍ୟାଗ ଅଛି। ଧାନ ମଣ୍ଡିରେ ଚାଷୀମାନେ ମାସ ମାସ ଧରି ଧାନ ଦେଇ ନ ପାରି ଟୋକନ ଲାପ୍ସ ହେଉଥିବା ବେଳେ ମିଲର ନିଜ ଏଜେଣ୍ଟ ତଥା ଧାନ ବେପାରୀଙ୍କଠାରୁ ଧାନ କିଣି ଗୋଦାମ ଭର୍ତ୍ତି କରିବାରେ ବ୍ୟସ୍ତ। ସରକାରୀ ଧାନ କିଣିବା ସମୟରେ ଏହି ସବୁ ମିଲ୍କୁ ଫ୍ରି ସେଲ୍ ଧାନ କିଣିବାକୁ କୌଣସି ଅନୁମତି ନଥିବା ଖୋଦ ବାଲେଶ୍ୱର ଜିଲ୍ଲା ସିଏସ୍ଓ କହିଥିବା ବେଳେ କିପରି ମିଲରମାନେ ଫ୍ରି ସେଲ୍ ଧାନ କିଣୁଛନ୍ତି ତାହା ସନ୍ଦେହ ସୃଷ୍ଟି କରୁଛି। ତେବେ ଏ ବାବଦରେ ଜାଣିଛନ୍ତି ତ ବାଲେଶ୍ୱର ଜିଲ୍ଲାପାଳ, ଖବର ଅଛି ତ ଯୋଗାଣ ମନ୍ତ୍ରୀଙ୍କ ପାଖରେ, ନା ସବୁ ଜାଣିଶୁଣି ମିଲରଙ୍କୁ ଦିଆଯାଉଛି ଅହେତୁକ ଅନୁକମ୍ପା? ନାଇଁ, ଏଥିରେ କୌଣସି ଏଭଳିଆ ଷ୍ଟେଟମେଣ୍ଟରେ କୌଣସି ସତ୍ୟତା ନାହିଁ। ଆମର ଯେଉଁ କିଣାଯାଉଛି କେବଳ ସରକାରୀ ଧାନ ହିଁ କିଣାଯାଉଛି ସୋସାଇଟିରୁ। ବର୍ତ୍ତମାନ ଆମେ ଗତ ବର୍ଷ ଅପେକ୍ଷା ଆଜିକା ଦିନରେ ଯେତିକି କିଣିଥିଲୁ ବର୍ତ୍ତମାନ ଏ ବର୍ଷ ଆମେ ଯଥେଷ୍ଟ ଅଧିକା କିଣିଛୁ। ଆମର 800,000 ଧାନ କିଣା ହେଲାଣି ବର୍ତ୍ତମାନ। ଗୋଟିଏ ପଟେ ମିଲର ଫ୍ରି ସେଲ୍ ଧାନ କିଣୁଥିବା କଥା କହୁଥିବା ବେଳେ ଅଧିକାରୀ କହିଛନ୍ତି ସେମିତି କିଛି ବ୍ୟବସ୍ଥା ନାହିଁ। ଏଠି ବଡ଼ ପ୍ରଶ୍ନ, ମିଲରଙ୍କର ଏପରି ଚାଷୀଙ୍କ ଠାରୁ ଶୋଷଣ କରୁଥିଲେ ମଧ୍ୟ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି ଓ ସୋରରୁ ଗୟାଧର ସାହୁ, ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।